ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେମିତି ମଶାମାନେ ଉତ୍ପାତ କରୁଛନ୍ତି। ଆମର କେଉଁ ଜାଗାରେ ବି ଥୁଆ ହେଇଛି ମଶା ଧୂପ, ସରି, ଝୁଣା ଧୂପ। ଏଇ ଯେଉଁ ଫ୍ରିଜ୍ ଥୁଆ ହେଇଛି, ଫ୍ରିଜ୍ ପଛପଟେ ଆସୁଛନ୍ତି ମଶାମାନେ, ଜନ୍ମୁଛନ୍ତି ବୋଲି ଆମେ ଭାବିଲୁ, ସେଥିପାଇଁ ଏଇ ଜାଗାରେ ଥୁଆ ହେଇଛି। ଘର ସାରା ପୁରା ମଶା ଉଡ଼ି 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 ପୁରା ମଣିଷଙ୍କୁ ଜିଅନ୍ତା ଖାଇଯାଉଛନ୍ତି, ସେଥିପାଇଁ ଦିଆହେଇଛି। ଆଉ ଏଠି ଆମର ଚା ବସା ହେଇଛି। ବର୍ତ୍ତମାନ ଆମେ ଜଷ୍ଟ ଆସିକି ଏବେ ଜଷ୍ଟ ହାଫ୍ ଆନ୍ ଆୱାର ହେଲା ପହଞ୍ଚିଲୁ। ଆଉ ବର୍ତ୍ତମାନ ଆମେ ଚାକୁ ଛାଣିକି ପିଇବା। ଆଉ ଶୀତ ଦିନ ଯେହେତୁ, 2 ମିନିଟ୍ରେ, ମାନେ 2 ମିନିଟ୍ ନୁହଁ, 20 ସେକେଣ୍ଡରେ ଚା ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇଯାଉଛି। ଚାଟା ଯେତେବେଳେ ତିଆରି ହୁଏ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଚାଲନ୍ତୁ, ଚାକୁ ବର୍ତ୍ତମାନ ଆମେ ଛାଣିବା, ଛାଣିକି ନେଇକି ପିଇବା। ଆଉ ଆମର ରେଡ଼ି ହେଇଗଲା 3 କପ୍ ଚା। ଆଉ